ଆବେ ଏଇ ଜଗଦୀଶ ଛୋଟରାୟ, ଚିହ୍ନି ପାରୁଛୁ ମତେ? ମୁଁ ସେଇ ଟୋକା ତୁ ଯାହାକୁ ମାରି ପୋଲରେ ପକେଇ ଦେଇଥିଲୁ। ଭଲ ଭାବରେ ଦେଖ, ମୁଁ ସେଇ ଟୋକା ପୁଣି ଆସିଯାଇଛି ତୋରି ପାଖକୁ। ଆବେ ମୋର କଣ ଦୋଷ ଥିଲା? ମୋର କଣ ଏକୁଟିଆ ଦୋଷ ଥିଲା? ତୋ ଝିଅ କଣ ସତୀ ସାବିତ୍ରୀ? ତୋ ଝିଅର କଣ କିଛି ଦୋଷ ନାହିଁ? ସବୁବେଳେ ସବୁବେଳେ ମତେ ଗରିବ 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 କହି ମତେ ଆଘାତ ଦେଇଛି, ଆଘାତ। ଆବେ ତୁ ଯଦି ସେଇ ସତରେ ଧନୀ ଘରର ଲୋକ ହେଇଥିବୁ, ତାହେଲେ ତୋ ଝିଅକୁ ତୁ ଏଇ ପଞ୍ଚାୟତରେ ବାହା ଦେଇକି ଦେଖା। ମୁଁ ଜାଣିବି ତୋ ଔକାତ ବେଶୀ। ଯଦି ସତରେ ଗୋଟେ ବୋପାର ଛୁଆ ହେଇଥିବୁ, ତୋ କଥାର ଭାଲ୍ୟୁ ଥିବ, ତୁ ତୋ ଝିଅକୁ ଏଇ ପଞ୍ଚାୟତରେ ବାହା ଦେଇକି ଦେଖେଇବୁ। ଆଉ ନହେଲେ ମତେ ତୁ ଚିହ୍ନିବୁ। ନାଇଁ ନାଇଁ ନାଇଁ, ତୁ ଦେଇପାରିବୁ ନାଇଁ, ମୁଁ ଜାଣିଛି। କାହିଁକି ନା ତୋ ଝିଅର ମୋ ସହ ପ୍ରେମ ଲୀଳା ଏ ପଞ୍ଚାୟତର ସବୁ ମାନେ ଇଡ଼ିକିଟୁ ଏଡେ ଯାଏ ସମସ୍ତଙ୍କୁ ଜଣା। ଲାଜ ଲାଗୁଛି ମତେ। ସାଗର, ଛାଡ଼ିଦେ ଛାଡ଼ିଦେ, ମୋ ଝିଅକୁ କିଛି କରନା କରନା। ହଉ, ତୁ ଗୋଡ଼ ଧରୁଛି। ହଉ, କିଛି ଫରକ ପଡ଼ିବନି, କାହିଁକି ନା ଏ ଟୋକାକୁ ଥରେ ଇନସଲ୍ଟ କଲେ ସେ ବରଦାସ୍ତ କରିପାରିବ